କୁମ୍ଭ ରାଶିର ବନ୍ଧୁଗଣ, ଉତ୍ସବ ପାଳନ କରିବାକୁ ପ୍ରସ୍ତୁତ ହୁଅନ୍ତୁ, କାରଣ ଭଗବାନ ସୂର୍ଯ୍ୟଙ୍କ କୃପାରୁ ଆପଣ 5 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ 10 ଦିନର ଅବଧି ମଧ୍ୟରେ ପାଞ୍ଚଟି ଶୁଭ ଖବର ଏବଂ କିଛି ବଡ଼ ଆଶ୍ଚର୍ଯ୍ୟ ପାଇବାକୁ ଯାଉଛନ୍ତି। ଏହି 10 ଦିନର ବ୍ୟବଧାନ ଏପ୍ରିଲ 5ରୁ 14 ପର୍ଯ୍ୟନ୍ତ ପ୍ରଭୁ ସୂର୍ଯ୍ୟଙ୍କ ଆଶୀର୍ବାଦ ଯୋଗୁଁ ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ସୌଭାଗ୍ୟବାନ ସମୟ ପ୍ରମାଣିତ ହେବାକୁ ଯାଉଛି। ସଂକ୍ଷେପରେ, ଆପଣଙ୍କର ଭାଗ୍ୟ ଏବେ ସୂର୍ଯ୍ୟ ପରି ଉଜ୍ଜ୍ୱଳମାନ ହେବାକୁ ଯାଉଛି। ଏହି 10 ଦିନର ସମୟ ମଧ୍ୟରେ ଅନ୍ୟ ସମସ୍ତ କାର୍ଯ୍ୟକୁ ପାସୋରି ଦିଅନ୍ତୁ ଏବଂ ଏହି ଭିଡିଓକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରକୃତରେ ବନ୍ଧୁମାନେ, ପ୍ରଭୁ ସୂର୍ଯ୍ୟଦେବଙ୍କ କୃପା ଦ୍ୱାରା ଏହି 10 ଦିନର ଅବଧି ଏପ୍ରିଲ 5ରୁ 14 ଏପ୍ରିଲ ପର୍ଯ୍ୟନ୍ତ ଅନେକ ଦୁର୍ଲଭ ଏବଂ ଶକ୍ତିଶାଳୀ ଜ୍ୟୋତିଷ ସଂଯୋଜନା ଏକତ୍ରିତ ହେଉଛି। ଫଳସ୍ୱରୂପ ଆପଣ ଏବେ ସୌଭାଗ୍ୟର ପୂର୍ଣ୍ଣ ସମର୍ଥନ ଉପଭୋଗ କରିବାକୁ ଯାଉଛନ୍ତି। ଆପଣ ପାଞ୍ଚଟି ଶୁଭ ଖବର ପାଇବା ଏବଂ କିଛି ପ୍ରକୃତ ମହାନ ଆଶ୍ଚର୍ଯ୍ୟ ଅନୁଭବ କରିବାର ଦ୍ୱାରରେ ଅଛନ୍ତି। ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଯୋଗୁଁ ଏହି ସମୟ ଆପଣଙ୍କ ପାଇଁ ଆନନ୍ଦରେ ପରିପୂର୍ଣ୍ଣ ହେବ, କାରଣ ଏହି 10 ଦିନର ବ୍ୟବଧାନ ମଧ୍ୟରେ ଶୁଭ ସଂକଳନର ଏକ ସଙ୍ଗମ ସୃଷ୍ଟି ହେଉଛି, ଯେଉଁଥିରେ ରବି ଯୋଗ, ପୁଷ୍କର ରାଜଯୋଗ, ସର୍ବାର୍ଥ ସିଦ୍ଧି ଯୋଗ, ଅମୃତ ସିଦ୍ଧି ଯୋଗ, ସୂର୍ଯ୍ୟ ଯୋଗ, ଧନ ଯୋଗ, ରାଜଯୋଗ ଏବଂ ସୌଭାଗ୍ୟବାନ ଯୋଗ ଅନ୍ତର୍ଭୁକ୍ତ। ଫଳସ୍ୱରୂପ ଏହି ସମୟ ନିଃସନ୍ଦେହରେ ଆପଣଙ୍କ ପାଇଁ ଏକ ଅସାଧାରଣ ଭାଗ୍ୟବାନ ସମୟ ପ୍ରମାଣିତ ହେବ। କେହି କହିପାରିବେ ଯେ ଆପଣଙ୍କର ଭାଗ୍ୟ ଏବେ ଏକ ସୁନା ରଥରେ ଚଢ଼ିବାକୁ ପ୍ରସ୍ତୁତ। ଲୋକମାନେ ଆପଣଙ୍କୁ ଦେଖି କହିବେ, ଆପଣଙ୍କର କି ଅବିଶ୍ୱସନୀୟ ଭାଗ୍ୟ! ଆପଣ ଏପରି ଏକ ସ୍ମାରକୀ ଶୁଭ ଖବର ପାଇବେ ଏବଂ ଆପଣଙ୍କ ଜୀବନରେ ଏପରି ଗଭୀର ପରିବର୍ତ୍ତନ ଆସିବ ଯେ ଅନ୍ୟମାନେ ଆପଣଙ୍କର ଶୁଭ ଭାଗ୍ୟରେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି 10 ଦିନର ସମୟ ଆପଣଙ୍କ ପାଇଁ କେତେ ଅବିଶ୍ୱସନୀୟ ଭାଗ୍ୟବାନ ହେବାକୁ ଯାଉଛି। ତେଣୁ ବନ୍ଧୁଗଣ, ଏହି ପାଞ୍ଚଟି ପ୍ରମୁଖ ଶୁଭ ଖବର କ'ଣ? ଏହି 10 ଦିନ ମଧ୍ୟରେ ଆପଣଙ୍କ ପାଇଁ କେଉଁ ମହାନ ଆଶ୍ଚର୍ଯ୍ୟ ଅପେକ୍ଷା କରିଛି? ଆମେ ଏହି ସମସ୍ତ ବିଷୟରେ ଭିଡିଓରେ ପ୍ରକାଶ କରିବୁ। ଏହା ବ୍ୟତୀତ ଏହି 10 ଦିନର ବ୍ୟବଧାନରେ ଆପଣଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ଏହି ଶୁଭ ସମୟରୁ ସର୍ବାଧିକ ଲାଭ ପାଇବା ପାଇଁ ଆପଣଙ୍କୁ ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ କାର୍ଯ୍ୟ କରିବାକୁ ପଡ଼ିବ। ଆମେ ଭିଡିଓରେ ଏହି ଗୁରୁତ୍ୱପୂର୍ଣ୍ଣ ସତର୍କତା ଗୁଡ଼ିକୁ ମଧ୍ୟ କଭର କରିବୁ, କାରଣ ଶୁଭ ଖବର ସହିତ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ଅଂଶ, ଏଥିରେ ଆଲୋଚନା ହୋଇଥିବା ପ୍ରତ୍ୟେକ ବିନ୍ଦୁ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମହାନ ଲାଭଦାୟକ। ତେବେ ବନ୍ଧୁମାନେ, ଭିଡିଓଟି ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଅନୁରୋଧ କରୁଛି ଯେ ପ୍ରଭୁ ସୂର୍ଯ୍ୟଦେବଙ୍କ ସମସ୍ତ ପ୍ରକୃତ ଭକ୍ତମାନେ ଦୟାକରି ଭିଡିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ସମୟ ନଷ୍ଟ ନକରି ଆସନ୍ତୁ ଆଲୋଚନା କରିବା ଯେ କିପରି ଭାବରେ ପ୍ରଭୁ ସୂର୍ଯ୍ୟଦେବଙ୍କର ଆଶୀର୍ବାଦରେ ଏପ୍ରିଲ ମାସର ଏହି ଗୁରୁତ୍ୱପୂର୍ଣ୍ଣ 10 ଦିନର ଅବଧି ଆପଣଙ୍କର ରାଶିର ଲୋକଙ୍କ ପାଇଁ ପ୍ରକାଶିତ ହେବ। ବନ୍ଧୁମାନେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏହି ନିର୍ଦ୍ଦିଷ୍ଟ ସମୟ ଆପଣଙ୍କ ପାଇଁ ଏକ ଅସାଧାରଣ ସୌଭାଗ୍ୟବାନ ସମୟ ପ୍ରମାଣିତ ହେବାକୁ ଯାଉଛି। ଏହି ସମୟ ଆପଣଙ୍କ ପାଇଁ ଅନେକ ଆଶ୍ଚର୍ଯ୍ୟଜନକ ଖବର ଆଣିବାକୁ ପ୍ରସ୍ତୁତ। ପ୍ରକୃତରେ ଏହା ସେହି ସମୟ ଯାହାକୁ ଆପଣ ଉତ୍ସାହର ସହିତ ଅପେକ୍ଷା କରିଥିଲେ, ଯେଉଁ ମୁହୂର୍ତ୍ତ ପାଇଁ ଆପଣ ଆଗ୍ରହୀ ଥିଲେ। ଏପ୍ରିଲ 5ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭାଗ୍ୟ ଜାଗ୍ରତ ଏବଂ ଉଦୟ ହେବାର ସମୟ। ଆପଣ କହିପାରିବେ ଯେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ପାଇଁ ଧନ୍ୟବାଦ। ଆପଣଙ୍କ ପାଇଁ ବିଶେଷ ଭାବରେ ବିରଳ ଏବଂ ଶୁଭ ମହାଜାଗତିକ ସଂଯୋଜନ ସୃଷ୍ଟି ହୋଇଛି। ସଂଯୋଜନା, ଯାହା ହଠାତ୍ ଆପଣଙ୍କର ସୁପ୍ତ ଭାଗ୍ୟକୁ ଜାଗ୍ରତ କରିବ। ଆପଣଙ୍କର ଭାଗ୍ୟ ଉଜ୍ଜ୍ୱଳ ଭାବରେ ଚମକିବାକୁ ସ୍ଥିର ହୋଇଛି। ଆପଣ ଏବେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। ଆପଣ ଯେଉଁ କାର୍ଯ୍ୟ ଗୁଡ଼ିକର ଭୟ କରୁଥିଲେ, ତାହା ବାସ୍ତବରେ ପରିଣତ ନ ହୋଇପାରେ। ଯେଉଁ ଭୟ ଆପଣ ବହୁତ ଦିନ ଧରି ପୋଷଣ କରି ଆସୁଛନ୍ତି, ତାହା ଏବେ ଆପଣଙ୍କ ତରଫରୁ କେବଳ ଏକ ସର୍ବନିମ୍ନ ପ୍ରୟାସରେ ସଫଳତାର ସହିତ ସମାପ୍ତ ହେବ। ଏପ୍ରିଲ 5ରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଭାଗ୍ୟବାନ ସମୟ ପ୍ରମାଣିତ ହେବ। ଏହା ବ୍ୟତୀତ ଏହି 10 ଦିନର ବ୍ୟବଧାନରେ ଆପଣ ଆପଣଙ୍କର ବୁଦ୍ଧିମତା ଏବଂ ଚତୁରତାର ପ୍ରୟୋଗ ଦ୍ୱାରା ଆପଣଙ୍କର ସମ୍ପର୍କ ଏବଂ ସଂଯୋଗର ନେଟୱାର୍କକୁ ବ୍ୟବହାର କରିପାରିବେ। ଆପଣଙ୍କର ଉତ୍କୃଷ୍ଟ ଆନ୍ତରିକ ଦକ୍ଷତା ଏବଂ କୌଶଳ ଅଛି। ଏହି ଗୁଣଟି ଏହି 10 ଦିନ ମଧ୍ୟରେ ଆପଣଙ୍କର ପ୍ରଗତି ଏବଂ ଉନ୍ନତିକୁ ପ୍ରୋତ୍ସାହିତ କରିବାରେ ସହାୟକ ହେବ। ଆପଣଙ୍କର ଭାଇ ଭଉଣୀ କିମ୍ବା ସମ୍ପର୍କୀୟଙ୍କ ମଧ୍ୟରେ ଚାଲିଥିବା ଯେକୌଣସି ବିବାଦ ମଧ୍ୟ ତୃତୀୟ ପକ୍ଷର ମଧ୍ୟସ୍ଥତା ମାଧ୍ୟମରେ ସମାଧାନ ହୋଇପାରେ। ଯଦି ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଭାଇ ଭଉଣୀ କିମ୍ବା ଅନ୍ୟ ସମ୍ପର୍କୀୟଙ୍କ ସହିତ କୌଣସି ମତଭେଦ କିମ୍ବା ଦ୍ୱନ୍ଦ୍ୱ ଅଛି, ତେବେ ସେହି ସମସ୍ୟାର ସମାଧାନ ଏବେ ଦିଗନ୍ତରେ ଅଛି। ଏହି 10 ଦିନର ଅବଧି ମଧ୍ୟରେ ଆପଣ ବ୍ୟକ୍ତିଗତ ଭାବରେ ଅନୁଭବ କରିବେ ଯେ ଆପଣ ଆପଣଙ୍କର ପ୍ରଗତି ଏବଂ ଉନ୍ନତି ସମ୍ପର୍କରେ ଶୁଭ ଖବର ପାଉଛନ୍ତି। ଆପଣ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ କିଛି ସମୟ ବିତାଇବାର ସମ୍ଭାବନା ଅଛି। ଜଣେ ପ୍ରସିଦ୍ଧ ସମାଜ ସଂସ୍କାରକଙ୍କ ସାଥ ଆପଣଙ୍କ ଭିତରେ ସକାରାତ୍ମକ ଶକ୍ତିର ଏକ ଉଷ୍ମତା ସୃଷ୍ଟି କରିବ। ଏହି 10 ଦିନ ମଧ୍ୟରେ ପିଲା ଏବଂ ଯୁବକ ଉଭୟ ସେମାନଙ୍କର ଲକ୍ଷ୍ୟ ହାସଲ କରିବା ଉପରେ ଧ୍ୟାନ ଦେବେ। ବଡ଼ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛନ୍ତି। ଏହି 10 ଦିନର ବ୍ୟବଧାନରେ ପରିବାର ମଧ୍ୟରେ ଶାନ୍ତି ଏବଂ ସମନ୍ୱୟ ଆପଣଙ୍କର ସର୍ବୋଚ୍ଚ ପ୍ରାଥମିକତା ହେବ। ଆପଣ ଆପଣଙ୍କର ବୃତ୍ତିଗତ ଜୀବନ ଏବଂ ଆପଣଙ୍କର ପାରିବାରିକ ଦାୟିତ୍ୱ ମଧ୍ୟରେ ଏକ ଉତ୍କୃଷ୍ଟ ସନ୍ତୁଳନ ମଧ୍ୟ ବଜାୟ ରଖିବେ। ଏହି ସମୟରେ ଆପଣ ଆପଣଙ୍କର ପିଲାମାନଙ୍କର ଶିକ୍ଷା ସହିତ ଜଡ଼ିତ ବିଷୟ ଗୁଡ଼ିକରେ ବିଶେଷ ଭାବରେ ବ୍ୟସ୍ତ ରହିବେ। ନିକଟ ସମ୍ପର୍କୀୟମାନଙ୍କ ସହିତ ଆପଣଙ୍କର ବନ୍ଧନକୁ ସୁଦୃଢ଼ କରିବାରେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଆପଣଙ୍କର କୋମଳ ଆଚରଣ ଏବଂ ଉଦାର ଦୃଷ୍ଟିକୋଣ ଏହି 10 ଦିନ ମଧ୍ୟରେ ଆପଣ ସମ୍ମୁଖୀନ ହେଉଥିବା ପ୍ରତ୍ୟେକଙ୍କ ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇବ। ଆପଣ ପୁରୁଣା ମତଭେଦ ଏବଂ ଭୁଲ ବୁଝାମଣାକୁ ସମୟ ସାପେକ୍ଷ ଭାବରେ ସମାଧାନ କରିବେ। ପିଲାମାନେ ସେମାନଙ୍କର ଶିକ୍ଷାଗତ କାର୍ଯ୍ୟରେ ସେମାନଙ୍କର ଇଚ୍ଛିତ ଫଳାଫଳ ହାସଲ କରିବେ। ପରିବାରର ବୟସ୍କମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଏହି ସମୟ ପରିବାର ମଧ୍ୟରେ ଏକ ଶାନ୍ତିପୂର୍ଣ୍ଣ, ସମନ୍ୱିତ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଦ୍ୱାରା ପରିଗଣିତ ହେବ। ଆପଣ ବ୍ୟକ୍ତିଗତ ଭାବରେ ଏହି 10 ଦିନ ମଧ୍ୟରେ ଆପଣଙ୍କ ଘରେ ଆନନ୍ଦ ଏବଂ ଉତ୍ସବମୟ ପରିବେଶ ଅନୁଭବ କରିବେ। ଆପଣ ପରିବାରର ସଦସ୍ୟଙ୍କ ସହିତ ଘର ରକ୍ଷଣାବେକ୍ଷଣ ଏବଂ ଆଭ୍ୟନ୍ତରୀଣ ସାଜସଜ୍ଜା ସମ୍ବନ୍ଧୀୟ ଜିନିଷ ପାଇଁ କିଣାକିଣି କରିବାରେ ମଧ୍ୟ ସମୟ ବିତାଇବେ। ବୃତ୍ତିଗତ ଅଧ୍ୟୟନ କରିବାକୁ ଚେଷ୍ଟା କରୁଥିବା ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିବାକୁ ଯାଉଛନ୍ତି। ତେଣୁ ଆପଣଙ୍କର ଧ୍ୟାନ ବଜାୟ ରଖନ୍ତୁ ଏବଂ ଆପଣଙ୍କର ଅଧ୍ୟୟନ ପାଇଁ ନିଜକୁ ସମ୍ପୂର୍ଣ୍ଣ ହୃଦୟର ସହିତ ଉତ୍ସର୍ଗ କରନ୍ତୁ। ଦୀର୍ଘ ସମୟ ବିରତି ପରେ ଆପଣ ଦେଖିବେ ଯେ ନିକଟତମ ଅତିଥିଙ୍କର ଆଗମନ ଆପଣଙ୍କ ଘରେ ଏକ ଉତ୍ସବମୁଖୀ ପରିବେଶ ସୃଷ୍ଟି କରୁଛି। ପରିବାରର ସମସ୍ତ ସଦସ୍ୟ ଏକାଠି ଅଛନ୍ତି। ଆପଣ ଏକ ମହାନ ଆନନ୍ଦର ସମୟ ଅନୁଭବ କରିବାକୁ ପ୍ରସ୍ତୁତ। ଏହା ବ୍ୟତୀତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଉପରେ ବିଚାର କରାଯିବ ଏବଂ ଏହି ସମୟରେ ଅନେକ ସମସ୍ୟାର ସମାଧାନ ହେବାର ସମ୍ଭାବନା ଅଛି। ଏହା ସହିତ ଯଦି ଆପଣ ବର୍ତ୍ତମାନ କୌଣସି ସ୍ଥାନରେ ଟଙ୍କା ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଦେଖିବେ ଯେ ଏପରି ନିବେଶ ଭବିଷ୍ୟତରେ ଯଥେଷ୍ଟ ଲାଭ ପ୍ରଦାନ କରିବ। ଏହି ସମୟରେ ଆପଣ ଯେଉଁଠାରେ ବିନିଯୋଗ କରିବାକୁ ଯାଉଛନ୍ତି, ଆପଣ ପରେ ଯଥେଷ୍ଟ ଲାଭ ପାଇବାକୁ ସ୍ଥିର, କାରଣ ବର୍ତ୍ତମାନ ଗ୍ରହଣ କରାଯାଇଥିବା ସମସ୍ତ ନିବେଶ ସମ୍ବନ୍ଧୀୟ ପ୍ରୟାସ ଅତ୍ୟନ୍ତ ଲାଭଜନକ ହେବ। ଏହା ବ୍ୟତୀତ ଯଦି ଆପଣଙ୍କର ଟଙ୍କା ବର୍ତ୍ତମାନ ଅଟକି ରହିଛି କିମ୍ବା କୌଣସି ଜାଗାରେ ପଡ଼ି ରହିଛି, ଏହାକୁ ପୁନରୁଦ୍ଧାର କରିବା ପାଇଁ ଆପଣଙ୍କର ସର୍ବୋତ୍ତମ ପ୍ରୟାସ ସତ୍ତ୍ୱେ ଏହି ପରବର୍ତ୍ତୀ 10 ଦିନ ମଧ୍ୟରେ ଏକ ନୂତନ ପ୍ରୟାସ କରନ୍ତୁ। ଆପଣ ଆପଣଙ୍କର ପାଣ୍ଠି ପୁନରୁଦ୍ଧାର କରିବାରେ ସଫଳ ହେବେ। ଯଦିଓ ଆପଣ ମୋଟ ପରିମାଣର କେବଳ ଏକ ଅଂଶ ପୁନରୁଦ୍ଧାର କରିବାରେ ସଫଳ ହୁଅନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସେହି ଟଙ୍କା ପୁନରୁଦ୍ଧାର କରିବେ, ଯାହା ଆପଣ ପୂର୍ବରୁ ପୁଣି କେବେ ପାଇବାର ଆଶା ଛାଡ଼ି ଦେଇଥିଲେ। ତେଣୁ ଏହି 10 ଦିନର ବ୍ୟବଧାନରେ ଆପଣଙ୍କର ପ୍ରୟାସରେ ସ୍ଥିର ରୁହନ୍ତୁ। ଆର୍ଥିକ ଲାଭ ପାଇଁ ଗ୍ରହ ନକ୍ଷତ୍ର ଗୁଡ଼ିକର ଗୋଚର ଅନୁକୂଳ ରହୁଛି। ତଥାପି ଏକ ସତର୍କତାମୂଳକ ପଦକ୍ଷେପ ଭାବରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ବୃଦ୍ଧ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କିଛି ଚିନ୍ତା ଜାରି ରହିପାରେ। ସାମାଜିକ କାର୍ଯ୍ୟକଳାପରେ ସକ୍ରିୟ ଭାବରେ ଜଡ଼ିତ ବ୍ୟକ୍ତିମାନେ ନକାରାତ୍ମକ ପ୍ରବୃତ୍ତି ଥିବା ବ୍ୟକ୍ତିମାନଙ୍କ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ବିଶେଷ ଯତ୍ନବାନ ହେବା ଉଚିତ, କାରଣ ଏପରି ଲୋକଙ୍କ ସହିତ ମିଶିବା ଦ୍ୱାରା ମାନହାନି ହୋଇପାରେ କିମ୍ବା ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଏହି ସମୟରେ ଆପଣଙ୍କୁ ଏହି ବିଷୟରେ ସତର୍କ ରହିବାକୁ ପଡ଼ିବ ଏବଂ ଏହା ସହିତ ଏହି ସମୟ ମଧ୍ୟରେ ଅଜଣା ବ୍ୟକ୍ତିଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରିବାରୁ ନିବୃତ୍ତ ରହିବାକୁ ପଡ଼ିବ। ସେହିପରି କୌଣସି ବାହାର ଲୋକଙ୍କୁ ଆପଣଙ୍କର ଘରୋଇ କିମ୍ବା ପାରିବାରିକ ବ୍ୟାପାରରେ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ। ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ କିମ୍ବା ସମାନ ଉପକରଣ ବ୍ୟବହାର କରିବାରୁ ନିବୃତ୍ତ ରୁହନ୍ତୁ, କାରଣ ଏହା କରିବା ଦ୍ୱାରା ଦୁର୍ଘଟଣାର ଆଶଙ୍କା ବଢ଼ିପାରେ। ଏହା ସହିତ କଥାବାର୍ତ୍ତା ସମୟରେ ଏପରି ଘଟଣା ଘଟିପାରେ, ଯେଉଁଠାରେ ଆପଣ ଅଜାଣତରେ ଏପରି ଶବ୍ଦ କହିପାରନ୍ତି, ଯାହା ଆପଣଙ୍କର ଆନ୍ତର୍ଜାତିକ ସମ୍ପର୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ତେଣୁ ଆପଣଙ୍କର କ୍ରୋଧ ଏବଂ ଆବେଗପୂର୍ଣ୍ଣ ପ୍ରତିକ୍ରିୟା ଉପରେ ନିୟନ୍ତ୍ରଣ ରଖିବା, ସର୍ବଦା ଏକ ସୁଖଦ ଏବଂ ସଂଯମ ଆଚରଣ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟବସାୟ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକୁ ଆପଣଙ୍କର ଘରୋଇ ଜୀବନର ଶାନ୍ତି ଏବଂ ସମନ୍ୱୟକୁ ପ୍ରଭାବିତ କରିବାକୁ ଦିଅନ୍ତୁ ନାହିଁ। ନୂତନ ପରିଚିତ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ମନେ ରଖନ୍ତୁ ଯେ ଅନେକ ପରିସ୍ଥିତିରେ ଧୈର୍ଯ୍ୟ ଏବଂ ସଂଯମତା ଅତ୍ୟନ୍ତ ଜରୁରୀ, କାରଣ କ୍ରୋଧ ଦ୍ୱାରା ପ୍ରେରିତ ଶୀଘ୍ରତା ସହଜରେ ପରିସ୍ଥିତିକୁ ଆହୁରି ଖରାପ କରିପାରେ। ଆପଣଙ୍କୁ ଏହି 10 ଦିନ ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ଯଦି ବର୍ତ୍ତମାନ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଭୁଲ ବୁଝାମଣା ଅଛି, ତେବେ ଏହି ସମୟ ମଧ୍ୟରେ ଏହାର ସମାଧାନ ହେବାର ସମ୍ଭାବନା ଅଛି। ତୃତୀୟ ପକ୍ଷରେ ମଧ୍ୟସ୍ଥତା ସହିତ ଏହି ସମସ୍ୟା ଗୁଡ଼ିକ ଦୂର ହୋଇଯିବ ଏବଂ ସମ୍ପର୍କ ପୁଣି ଥରେ ସୁସଙ୍ଗତ ହୋଇଯିବ। ଆପଣଙ୍କର ସମ୍ପର୍କ ମଧ୍ୟରେ ପ୍ରେମ ଏବଂ ସ୍ନେହ ଗଭୀର ହେବ। ଆପଣଙ୍କ ପିଲାର ଜିଦଖୋର ମନୋଭାବ ବେଳେ ବେଳେ ଆପଣଙ୍କୁ ଚିନ୍ତାରେ ପକାଇପାରେ। ତଥାପି ଆପଣ ଆପଣଙ୍କ ପିଲାମାନଙ୍କ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଶୁଭ ଖବର ପାଇବାକୁ ଯାଉଛନ୍ତି। ଆପଣଙ୍କର ପିଲାମାନଙ୍କର ସଫଳତା ଦେଖି ଆପଣ ଆପଣଙ୍କର ପିତାମାତାଙ୍କ ପ୍ରତି ଅତ୍ୟନ୍ତ ଗର୍ବ ଅନୁଭବ କରିବେ, କାରଣ ସେମାନେ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ହାସଲ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ବର୍ତ୍ତମାନ ପ୍ରେମ ସମ୍ପର୍କରେ ଥିବା ଲୋକଙ୍କ ପାଇଁ, ଯଦି ଆପଣ ଏହି ସମୟ ମଧ୍ୟରେ ଆପଣଙ୍କର ଭାବନା ପ୍ରକାଶ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କର ପ୍ରେମ ସମ୍ପର୍କ ଏକ ବୈବାହିକ ବନ୍ଧନରେ ପରିଣତ ହେବାର ସମ୍ଭାବନା ଅଛି। ଏହି ସମୟରେ ଗ୍ରହ ନକ୍ଷତ୍ର ମାନଙ୍କର ଗୋଚର ଏପରି ସମ୍ଭାବନା ପାଇଁ ଅନୁକୂଳ ରହୁଛି। ଏହା ସହିତ ଏହି ସମୟ ସେମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ, ଯେଉଁମାନେ ସନ୍ତାନ ପାଇଁ ଆଗ୍ରହୀ। ଯଦି ଆପଣ କିଛି ସମୟ ପାଇଁ ପିତାମାତା ହେବାର ଆନନ୍ଦରୁ ବଞ୍ଚିତ ହୋଇଛନ୍ତି, ତେବେ ଆପଣଙ୍କ ଘରକୁ ଏକ ଛୋଟ ଅତିଥିଙ୍କର ଆଗମନ ସମ୍ପର୍କରେ ଶୁଭ ଖବର ପାଇବାର ସମ୍ଭାବନା ଅଛି, ଯାହା ପରିବାର ମଧ୍ୟରେ ଏକ ଉତ୍ସବମୁଖୀ ପରିବେଶ ସୃଷ୍ଟି କରିବ। ଆପଣ ସଫଳତାର ସହ ଆପଣଙ୍କର ପାରିବାରିକ ଜୀବନ ଏବଂ ଆପଣଙ୍କର ବୃତ୍ତିଗତ ପ୍ରୟାସ ମଧ୍ୟରେ ଏକ ଉତ୍କୃଷ୍ଟ ସନ୍ତୁଳନ ମଧ୍ୟ ବଜାୟ ରଖିବେ। ଅପ୍ରତ୍ୟାଶିତ ପରିସ୍ଥିତି ଯୋଗୁଁ ଏହି ସମୟ ମଧ୍ୟରେ ଆପଣଙ୍କର ପ୍ରେମ ସମ୍ପର୍କ ପ୍ରକାଶ ପାଇପାରେ। ଏହି 10 ଦିନର ବ୍ୟବଧାନ ମଧ୍ୟରେ ଆପଣ ନିଜକୁ ସହର ବାହାରକୁ ଭ୍ରମଣ କରିବାକୁ ଯାଇପାରନ୍ତି। ହୁଏତ କୌଣସି ପିକନିକ କିମ୍ବା ଧାର୍ମିକ ସ୍ଥଳ ପରିଦର୍ଶନ କରିବା ପାଇଁ, ଯେଉଁଠାରେ ଆପଣ ଆପଣଙ୍କର ପରିବାରର ସଦସ୍ୟଙ୍କ ସହିତ ଗୁଣାତ୍ମକ ସମୟ ବିତାଇବେ। ଏହି ସମାନ ଅଭିଜ୍ଞତା ଆପଣଙ୍କର ପ୍ରେମ ସମ୍ପର୍କକୁ ଆହୁରି ମଜବୁତ କରିବ ଏବଂ ଯେକୌଣସି ଭୁଲ ବୁଝାମଣାକୁ ସମାଧାନ କରିବାରେ ସାହାଯ୍ୟ କରିବ। ଆପଣଙ୍କର କାର୍ଯ୍ୟସୂଚୀ ଯେତେ ବ୍ୟସ୍ତ ହେଉନା କାହିଁକି, ଏହି ସମୟ ମଧ୍ୟରେ ଆପଣ ନିଃସନ୍ଦେହରେ ଆପଣଙ୍କ ପରିବାରକୁ ଉତ୍ସର୍ଗ କରିବାକୁ ସମୟ ପାଇବେ। ଏହି ସମୟରେ ବ୍ୟବସାୟରେ ନିୟୋଜିତ ବ୍ୟକ୍ତିଙ୍କ ପାଇଁ ଆପଣ ଆପଣଙ୍କର ଉଦ୍ୟୋଗ ସମ୍ପର୍କରେ ଗଭୀର ଏବଂ ଠୋସ୍ ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ଅଛନ୍ତି ଏବଂ ଏହି ନିଷ୍ପତ୍ତି ଗୁଡ଼ିକ ସଠିକ ଏବଂ ଲାଭଦାୟକ ପ୍ରମାଣିତ ହେବ। ଯନ୍ତ୍ରପାତି କିମ୍ବା ଉତ୍ପାଦନ ସହ ଜଡ଼ିତ ବ୍ୟବସାୟ ଗୁଡ଼ିକ ଏହି 10 ଦିନରେ ଅତ୍ୟନ୍ତ ଲାଭଦାୟକ ପରିସ୍ଥିତି ଅନୁଭବ କରିବାକୁ ଯାଉଛି। ଏହା ବ୍ୟତୀତ ଏକ ନୂତନ ବ୍ୟବସାୟ ଉଦ୍ୟମ ଆରମ୍ଭ କରିବାକୁ ଆକାଂକ୍ଷୀଙ୍କ ପାଇଁ ଏହା କରିବା ପାଇଁ ଏକ ସାଧାରଣ ଅନୁକୂଳ ସମୟ। ଆପଣଙ୍କୁ ଏବେ ଆପଣଙ୍କର ନୂତନ ଉଦ୍ୟୋଗ ଆରମ୍ଭ କରିବା ସହିତ ଆଗକୁ ବଢ଼ିବା ଉଚିତ। ଯେଉଁମାନେ ବ୍ୟବସାୟରେ ପୂର୍ବରୁ ପ୍ରତିଷ୍ଠିତ, ସେମାନେ ସେମାନଙ୍କର କାର୍ଯ୍ୟକୁ ବିସ୍ତାରିତ କରିବା ପାଇଁ ରଣନୀତି ପ୍ରସ୍ତୁତ କରିବା ଉଚିତ। ଏହି ଯୋଜନା ଗୁଡ଼ିକ ସଫଳ ହେବା ପାଇଁ ନିର୍ଦ୍ଦିଷ୍ଟ, ଯାହା ଆପଣଙ୍କର ଉଦ୍ୟୋଗର ଗୁରୁତ୍ୱପୂର୍ଣ୍ଣ ଅଭିବୃଦ୍ଧି ଏବଂ ପ୍ରସାରଣକୁ ନେଇଥାଏ। ଏହି ସମୟ ମଧ୍ୟରେ ଆପଣ ସକ୍ରିୟ ଭାବରେ ଆପଣଙ୍କର ବୃତ୍ତିଗତ ନେଟୱାର୍କ ଏବଂ ସମ୍ପର୍କ ଗୁଡ଼ିକୁ ବିସ୍ତାର କରିବା ଉଚିତ, କାରଣ ଆପଣ ସୌଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବେ। ଶେଷରେ, ଏହି ସମୟ ବେତନଭୋଗୀ ବୃତ୍ତିଗତ ମାନଙ୍କ ପାଇଁ ବିଶେଷ ଅନୁକୂଳ ହେବ, କାରଣ ଆପଣଙ୍କୁ ଆପଣଙ୍କର ଚାକିରିରେ ଏକ ଗୁରୁତ୍ୱପୂର୍ଣ୍ଣ ପଦୋନ୍ନତି ମିଳିବାର ସମ୍ଭାବନା ଅଛି। ଆପଣ ଆକର୍ଷଣୀୟ ପ୍ରୋତ୍ସାହନ ପାଇବାର ସମ୍ଭାବନା ସହିତ ଆପଣଙ୍କର କ୍ୟାରିୟର ଉନ୍ନତି ସମ୍ବନ୍ଧୀୟ ଆଶ୍ଚର୍ଯ୍ୟଜନକ ଖବର ପାଇବାର ଆଶା କରିପାରିବେ। ଆପଣ ଯେଉଁ କଠିନ ପରିଶ୍ରମ ଏବଂ ପ୍ରୟାସ ବିନିଯୋଗ କରିଛନ୍ତି, ତାହା ସହିତ ଆପଣଙ୍କୁ ଉତ୍ତମ ଖବର ସହିତ ଉପଯୁକ୍ତ ଭାବରେ ପୁରସ୍କୃତ କରାଯିବ। ଆପଣଙ୍କର ବସ୍, ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କର କାମକୁ ପ୍ରଶଂସା କରିବେ। ତଥାପି ଆପଣଙ୍କ ମଧ୍ୟରୁ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଗୋଟିଏ କଥା ମନେ ରଖିବା ଉଚିତ। ଆପଣଙ୍କ ଚାକିରିରେ ଛୋଟ ଛୋଟ ସମସ୍ୟା ଉପୁଜିପାରେ, କାରଣ ଆପଣଙ୍କର ନିଜ ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କାହା ସହିତ ଆପଣଙ୍କର ଗୁପ୍ତ କଥା ସେୟାର କରନ୍ତୁ ନାହିଁ। ଏହା ବ୍ୟତୀତ ଗୋଟିଏ ନିର୍ଦ୍ଦିଷ୍ଟ ବିବରଣୀ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଫାଇଲ ଏବଂ ଡକୁମେଣ୍ଟ ଗୁଡ଼ିକୁ ସତର୍କତାର ସହିତ ସୁରକ୍ଷିତ ରଖନ୍ତୁ। ଏପରି ସମ୍ଭାବନା ଅଛି ଯେ ସେଗୁଡ଼ିକ ହଜିଯାଇପାରେ କିମ୍ବା ସେଗୁଡ଼ିକୁ ବ୍ୟବହାର କରି ଆପଣଙ୍କୁ ଫସାଇବା ପାଇଁ ଏକ ଷଡ଼ଯନ୍ତ୍ର ରଚନା କରାଯାଇପାରେ। ସତର୍କ ରୁହନ୍ତୁ। ବର୍ତ୍ତମାନ ଯେଉଁମାନେ ସେମାନଙ୍କର ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ଆପଣ ଆପଣଙ୍କର ଶିକ୍ଷାଗତ ପ୍ରୟାସରେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିବେ। ଆପଣଙ୍କର ଚାକିରି ସୁରକ୍ଷିତ କରିବା ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉ କିମ୍ବା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମରେ ପ୍ରବେଶ ପାଇଁ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି ହେଉ, ଆପଣ ମହାନ ଶିକ୍ଷାଗତ ମାଇଲଖୁଣ୍ଟ ହାସଲ କରିବାକୁ ଏବଂ ସଫଳତା ପାଇବାକୁ ଯାଉଛନ୍ତି। ଫଳାଫଳ ଆପଣଙ୍କ ସପକ୍ଷରେ ରହିବ। ଶେଷରେ, ଯେଉଁମାନେ ବିଦେଶ ଯିବାକୁ ଚାହାନ୍ତି, ପାଠ ପଢ଼ିବାକୁ ଚାହାନ୍ତି, ବ୍ୟବସାୟ ଆରମ୍ଭ କରିବାକୁ କିମ୍ବା ଚାକିରି କରିବାକୁ, ସେମାନେ ଆପଣଙ୍କର ପ୍ରୟାସରେ ଅଟଳ ରୁହନ୍ତୁ। ଏହି 10 ଦିନ ମଧ୍ୟରେ ଆପଣ ବିଦେଶ ଯାତ୍ରା ଯୋଜନା ସମ୍ପର୍କରେ ଶୁଭ ଖବର ପାଇପାରନ୍ତି। ଆପଣଙ୍କର କଠିନ ପରିଶ୍ରମ ଫଳ ଦେବ। ଆପଣଙ୍କର ବିଦେଶ ଯାତ୍ରାର ସ୍ୱପ୍ନ ସତ ହେବାକୁ ଯାଉଛି। ସେହି ସମୟରେ ଯେଉଁମାନେ ଅନ୍ୟମାନଙ୍କୁ ଟଙ୍କା ଋଣ ଦେବାକୁ ପ୍ରବୃତ୍ତ ଅଛନ୍ତି, ସେମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେତେବେଳେ ଗ୍ରହ ନକ୍ଷତ୍ର ଗୁଡ଼ିକ ବର୍ତ୍ତମାନ ଆପଣଙ୍କ ପାଇଁ ଧନ ପ୍ରାପ୍ତିର ଯୋଗ ବନାଉଛନ୍ତି ଏବଂ ପ୍ରକୃତରେ ଆପଣ ଏକ ଯଥେଷ୍ଟ ପରିମାଣର ଲାଭ ଅର୍ଜନ କରିବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଆପଣଙ୍କୁ ଟଙ୍କା ଋଣ ଦେବାରୁ ନିବୃତ୍ତ ରହିବା ଉଚିତ। ଧନର ଏହି ପ୍ରବାହ ବିଭିନ୍ନ ଉପାୟ ମାଧ୍ୟମରେ ଆସିପାରେ। ଆପଣଙ୍କର ଚାକିରି, ପଦୋନ୍ନତି କିମ୍ବା ପ୍ରୋତ୍ସାହନ, ଆପଣଙ୍କର ବ୍ୟବସାୟିକ ଉଦ୍ୟମ କିମ୍ବା ପୂର୍ବରୁ ଅଟକି ରହିଥିବା ଟଙ୍କାର ପୁନରୁଦ୍ଧାର। ତଥାପି ଆପଣ ବର୍ତ୍ତମାନ ଅନ୍ୟମାନଙ୍କୁ ଟଙ୍କା ଋଣ ଦେବାରୁ କଡ଼ାକଡ଼ି ଦୂରେଇ ରହିବା ଉଚିତ। ନିଶ୍ଚିତ କରନ୍ତୁ ଯେ ଆପଣ କେବେ ଏବଂ କିପରି ଯେକୌଣସି ଋଣ ପାଣ୍ଠି ପରିଶୋଧ କରାଯିବ, ତାହାର ସ୍ପଷ୍ଟ ବୁଝାମଣା ଅଛି। ନଚେତ୍ ଆପଣଙ୍କର ଟଙ୍କା ଅଟକି ଯାଇପାରେ। ସତର୍କ ରୁହନ୍ତୁ। ସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣ ଭାବରେ ଟଙ୍କା ଋଣ ଦେବାରୁ ବଞ୍ଚିତ ରୁହନ୍ତୁ। ଏବେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଏହି 10 ଦିନର ଅବଧିରେ ଅତ୍ୟଧିକ କଠିନ ପରିଶ୍ରମ ଏବଂ ଶାରୀରିକ ପରିଶ୍ରମର ଚାପ ଆପଣଙ୍କର ସୁସ୍ଥତା ଉପରେ ପ୍ରଭାବ ପକାଇପାରେ। ତେଣୁ ବିଶ୍ରାମ ପାଇଁ ଆପଣଙ୍କୁ ସମୟ ସମୟରେ ବିରତି ନେବା ଅତ୍ୟନ୍ତ ଜରୁରୀ। ସାମଗ୍ରିକ ଭାବରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି 10 ଦିନ ଆପଣଙ୍କ ପାଇଁ ଉତ୍କୃଷ୍ଟ ହେବ ବୋଲି ଆଶା କରାଯାଉଛି। ତଥାପି ଆପଣଙ୍କୁ ଋତୁକାଳୀନ ରୋଗ ବିଷୟରେ ସତର୍କ ରହିବାକୁ ପଡ଼ିବ। ହୃଦରୋଗ କିମ୍ବା ମଧୁମେହ ଭଳି ପରିସ୍ଥିତି ପ୍ରତି ସତର୍କ ରୁହନ୍ତୁ। ନିୟମିତ ଡାକ୍ତରୀ ଯାଞ୍ଚ ସମୟ ନିର୍ଦ୍ଧାରଣ କରନ୍ତୁ। ଯୋଗ, ପ୍ରାଣାୟାମ ଏବଂ ଧ୍ୟାନକୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟସୂଚୀରେ ସାମିଲ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଆବଶ୍ୟକତା ପ୍ରତି ସଚେତନ ରୁହନ୍ତୁ। ସୁସ୍ଥ ଖାଦ୍ୟ ବଜାୟ ରଖନ୍ତୁ। ବାହ୍ୟ ଉତ୍ସରୁ ଭାରି, ପ୍ରଚୁର କିମ୍ବା ଅସ୍ୱାସ୍ଥ୍ୟକର ଖାଦ୍ୟ ଠାରୁ ଦୂରେଇ ରୁହନ୍ତୁ। ସହଜରେ ପାଚନ ଯୋଗ୍ୟ ଖାଦ୍ୟ ବାଛନ୍ତୁ ଏବଂ ଆପଣଙ୍କର ଖାଦ୍ୟରେ ଆୟୁର୍ବେଦିକ ଉପାଦାନ ସାମିଲ କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ।